ଆଜି ଖାଣ୍ଡାବା ପଞ୍ଚାୟତର ଯେଉଁ ମିଶ୍ରଣ ପର୍ବ, ଆମର ସତୀଶ ସିନିୟର ଲିଡ଼ର ଏକ୍ ସରପଞ୍ଚ ବ୍ଲକ ପ୍ରେସିଡେଣ୍ଟ ବି ଥିଲେ ତାଙ୍କ ନେତୃତ୍ୱରେ, ଆଉ ସୁନାରାୟଣ ଖାଣ୍ଡାବାର ଏମ୍ପି ରିପ୍ରେଜେଣ୍ଟେଟିଭ ଯିଏ ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ନେତୃତ୍ୱରେ ଖାଣ୍ଡାବା ପଞ୍ଚାୟତରେ ପ୍ରାୟ 300 ଲୋକ ମିଶିଲେ, ବୋଦ୍ରା ପଞ୍ଚାୟତର 100 ଲୋକ ମିଶିଲେ, ଆଉ ସିଜାଲି ପଞ୍ଚାୟତରେ ବି ପ୍ରାୟ ଗୋଟେ 200 ଲୋକ ମିଶିବାର ଥିଲା। ଆଜି ତାଙ୍କ ଗାଁରେ ଗୋଟେ ଏକ୍ସପାଇର୍ଡ଼ କରିଯିବାରୁ ସେଇଟା ଆସିପାରିଲାନି, କିନ୍ତୁ ଆଜି 400 ଲୋକ ଦୁଇଟା ପଞ୍ଚାୟତରୁ ମିଶିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଷ୍ଟ୍ରଙ୍ଗ ହେବ, ଆଗରୁ ବି ଆମର ଷ୍ଟ୍ରଙ୍ଗ ଅଛୁ ଏ ବ୍ଲକ୍ରେ, କାଶୀନାର ବ୍ଲକ୍ରେ, ଆଉ ସତୀଶ ଆମର ସୁନାରାୟଣ ମିଶିବା ଦ୍ୱାରା ଆଉ ଟିକେ ଷ୍ଟ୍ରଙ୍ଗ ହେବ ହେଇଛି। ଆଉ ନିଶ୍ଚିତ ଭାବରେ ଏ ବ୍ଲକ୍ ଆମର 20 ବର୍ଷ ହେଲା ଆମ ହାତରେ ଅଛି, ଆଗାମୀ ଦିନରେ ବି ଆମ ହାତରେ ରହିବ। ମୁଁ ଯେତେବେଳେ ପବ୍ଲିକ ସ୍ପିଚ୍ ଦେଇଥିଲି ସେତେବେଳେ ବଂଶଧାରା ବିଷୟ କହିଥିଲି, ବଂଶଧାରା ବିଷୟରେ ଗଭର୍ଣ୍ଣମେଣ୍ଟ କିଛି ମାନେ ହସ୍ତକ୍ଷେପ କରୁନାହାନ୍ତି, ଲୋକ ଅସୁବିଧା ହେଉଛନ୍ତି। ସେମିତି ଆମର ରାୟଗଡ଼ା ବ୍ଲକ୍ର ରାୟଗଡ଼ା ବ୍ଲକ୍ର ସେ ପଞ୍ଚାୟତ ମାନେ ଆନ୍ଧ୍ର ବର୍ଡ଼ର ପଞ୍ଚାୟତଟା ମାନିକପାଟଣା, ଏସବୁ ଯାକ ମାନେ ଫୋର୍ସଫୁଲି ଅକ୍ୟୁପାଇ କରୁଛନ୍ତି, ହେଲେ ବି ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ ଦେଇନି। ACF ମର୍ଡ଼ର କେସ୍ରେ ବି ଗଭର୍ଣ୍ଣମେଣ୍ଟ ପୁରା ଅନ୍ୟାୟ କରୁଛି, ସେ ଫ୍ୟାମିଲିକୁ, ACFର ବାପା ମାଆଙ୍କୁ ଅନ୍ୟାୟ କରୁଛି। ଏମିତି ଇନ୍ଷ୍ଟାନ୍ସେସ୍ ବହୁତ ଅଛି। ତାପରେ ଏ ଗଭର୍ଣ୍ଣମେଣ୍ଟ ପୁରା ମାନେ କରପ୍ସନ୍ରେ ଚାଲିଛି, ପୁରା ମର୍ଡ଼ର ରେପ୍ କିଡ଼ନାପ୍ ଯାକ ଚାଲିଛି ବାରମ୍ବାର। ଏବେ ରାୟଗଡ଼ାର ହଉ, ପିପିଲି ହଉ, ନହେଲେ ଏବେ କଳାହାଣ୍ଡିରେ ମର୍ଡ଼ର କେସ୍ ହଉ, ନହେଲେ ଡବଲ ମର୍ଡ଼ର କେସ୍ ମାଙ୍ଗାର ହଉ, ନହେଲେ ଆମର ଅରୁଣ ସାହୁର କିଡ଼ନାପ୍ କେସ୍ ଯାକ ହଉ, କିନ୍ତୁ ଏତେ କିଡ଼ନାପ୍ ମର୍ଡ଼ର ଏତେ ହେଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ମର୍ଡ଼ର କରୁଛନ୍ତି, ରେପ୍ କରୁଛନ୍ତି, ଚୋର କରୁଛନ୍ତି, ତାଙ୍କୁ ସପୋର୍ଟ ଦେଉଛି। ଏଇଟା ଦୁର୍ଭାଗ୍ୟର, ଓଡ଼ିଶାର ଦୁର୍ଭାଗ୍ୟ ବୋଲି ମୁଁ ଭାବୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବେ ନବୀନ ପଟ୍ଟନାୟକ କେତେ କରପ୍ସନ୍, ଏ ଗଭର୍ଣ୍ଣମେଣ୍ଟ କେତେ କରପ୍ସନ୍ ଆଗାମୀ ଦିନରେ ଜାଣିବେ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଠିକ୍ ଲେସନ୍ ଦେବେ ବୋଲି ମୁଁ ଆଶା କରୁଛି। ମୋ ପଞ୍ଚାୟତରୁ ମୁଁ 300 ଲୋକ ସହିତ ମୁଁ ଆଜି ମୋ ମିଶ୍ରଣ ପର୍ବ ମିଶିଛି, ଆଉ ବାହାର ଆମ ଜୋନ୍ରୁ ବି ଆଉ 200 ଜଣ ମିଶିଥିଲେ, ସବୁ 500 ଲୋକଙ୍କ ସହିତ ମୁଁ ଆଜି ଆମର ମୋର ଗୁରୁ BJP ସଭାପତି କେ ନାରାୟଣର ନେତୃତ୍ୱରେ ମୁଁ ଆଜି ସାମିଲ ହୋଇଥିଲି। ଆଜ୍ଞା, ବଂଶଧାର ଅଛି, କାଲି ମେଗା ପ୍ରୋଜେକ୍ଟ ଅଛି, ମେଗା ପ୍ରୋଜେକ୍ଟ ଏଠି କେତେଜଣ ନେତାମାନେ ପୋଷିବା ପାଇଁ ସେ ମେଜା ପ୍ରୋଜେକ୍ଟ ନାଁ ଯାକ ଦେଉଛନ୍ତି, ଦେଇକି ଏଠି ସେ ଲୋକାଲ ଲିଡ଼ର୍ସ କାହାକୁ ଦୁଇଜଣକୁ ବ୍ଲାକ୍ ଦୁଇଜଣ ମାତ୍ର ଲୋକାଲ ଲିଡ଼ର୍ ରହିବେ, ଜିଲ୍ଲାକୁ ଦୁଇଜଣ ତିନିଜଣ ରହିବେ, ତାଙ୍କର ପାର୍ଟି ଫଣ୍ଡ ହେଉ, ତାଙ୍କର ମେଣ୍ଟେନାନ୍ସ ପାଇଁ ଯେକୌଣସି ଶସ୍ୟକୁ ଏଠି ଉପକୃତ ହେଉନି। ତେଣୁ ଏଠି ଡେଭଲପମେଣ୍ଟ ବୋଲି ଜିନିଷଟା ଏ କାଶୀନାର ବ୍ଲାକ୍ରେ ନେହୁଁ। ଆମେ ପୂର୍ବରୁ ଯାହା କିଛି ଡେଭଲପମେଣ୍ଟ କରୁଥିଲୁ ଆମେ ନାରାୟଣ ରାଓ ନେତୃତ୍ୱରେ ବିଧାୟକ ଭାବରେ, ସେ ଡେଭଲପମେଣ୍ଟ ବିନା ଆଉ ଏ ମଧ୍ୟରେ କିଛି ହେଇପାରୁନି। ତାଙ୍କୁ ବିରୋଧୀ MLA ବୋଲିକି ତାଙ୍କୁ ସାହାଯ୍ୟ କରୁନାହାନ୍ତି, ଏଠି ତାଙ୍କେ ଡେଭଲପମେଣ୍ଟ କରିପାରୁନାହାନ୍ତି। ମୋର 91ରୁ ମାନେ ଜନତା ଦଳରୁ ଆଜି ପର୍ଯ୍ୟନ୍ତ ମୁଁ BJDରେ କାର୍ଯ୍ୟାଚରଣ କରିକି ଆସିଥିଲି। ଏ ଆମର କେ ନାରାୟଣ ରାଓ MLAଙ୍କର କାର୍ଯ୍ୟ ଦକ୍ଷତା ଦେଖିକି ମୁଁ BJPରେ ସାମିଲ ହେଲି। ବଂଶଧାର ପ୍ରୋଜେକ୍ଟ ବିଷୟରେ ଆମେ ଥରେ କହିଥିଲୁ, ଯଦି ବଂଶଧାର ପ୍ରୋଜେକ୍ଟ ବିଷୟରେ କ'ଣ ଆମକୁ ଅନ୍ୟାୟ ହେଲେ ଆମେ ହାଙ୍ଗର ଷ୍ଟ୍ରାଇକ୍ କରିକି ଆମର ଖଣ୍ଡ ପଞ୍ଚାୟତର ଯେଉଁ ପ୍ରୋଜେକ୍ଟ ଯେଉଁ ଏରିଆରେ ହେଉଛି ସେ ଏରିଆରେ ସମସ୍ତଙ୍କୁ ନ୍ୟାୟ କଲା ପର୍ଯ୍ୟନ୍ତ, ନ୍ୟାୟ ଦେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।